ଅରିନ୍ଦମ, ଆଜି ସକାଳୁ ତମର ଗୋଟେ ଭିଡିଓ ଦେଖିଥିଲି, ଏବେ ଗୋଟେ ତମର ପ୍ରେସମିଟ୍ ବି ଦେଖିଲି। ତମର ବହୁତ ଫୋନ କଲ୍ ବି ଆସିଛି ମୋ ପାଖକୁ, ମୁଁ ଉଠେଇନି, ସତ କଥା ଉଠେଇନି। ମଝିରେ ଆମେ ଦି ଜଣ ଚାଟିଂ କରିଥିଲେ ଖାଲି। ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି ଯେ ତମେ ମୋ ସହିତ କଣ ସମାଧାନ କରିବାକୁ ଚାହୁଁଛ, କାରଣ ମୁଁ ରାମ ପିକ୍ଚରକୁ ବିଲକୁଲ ଅପୋଜ କରି ନାହିଁ। ମୁଁ କାହାକୁ କହିନାହିଁ ଯେ ରାମ ପିକ୍ଚରକୁ ଅଟକେଇ ଦିଅ ବୋଲି। ବିନା କୌଣସି ପ୍ରୁଫରେ, ବିନା କୌଣସି ତଥ୍ୟରେ ଏ ଯୋଉ ଟୁଟୁ ନାୟକ ଆଣ୍ଡ କମ୍ପାନୀ ମତେ ଯୋଉ ବ୍ୟାନ୍ କରିଛନ୍ତି, ଯାହାଦ୍ୱାରା ମାଇଣ୍ଡ ଗେମ୍ ସବୁ ହଲ୍ରୁ ଉଠିଗଲା। ତମେ ଜାଣିଛ ଅରିନ୍ଦମ, ଆଜି ହେଲା ଫୋର୍ଥ ୱିକ୍। ଆଇଲେକ୍ସରେ, ସିନେପୋଲିସରେ, ବରଗଡ଼ରେ ଯଦି ହାଉସଫୁଲ ଚାଲିଛି, ତାମାନେ ସାରା ଓଡ଼ିଶାରେ ଆଜି ବି ହାଉସଫୁଲ ଚାଲିଥାନ୍ତା। କେତେ କ୍ଷତି ହେଇଛି ମୋର ପ୍ରଡ୍ୟୁସର ଜାଣିପାରୁଛ ଏଇ ଟୁଟୁ ନାୟକ ପାଇଁ? ଏ ଟୁଟୁ ନାୟକ ଯେତେବେଳେ ମତେ ବ୍ୟାନ୍ କରିଦେବ ବୋଲି କହିଲେ ସମସ୍ତଙ୍କ ସାମ୍ନାରେ, ଦୟାକରି ଯଦି ତମେ ଚାହୁଁଛ କି ଆମର କିଛି ମାନେ ଆମେ ଦି ଜଣ ବସିକି କିଛି କଥାବାର୍ତ୍ତା ହେବା, ତାହେଲେ ପ୍ରଥମେ ସେ ଟୁଟୁ ନାୟକକୁ କହ ଯେ ପୁରା ସାରା ଓଡ଼ିଶାବାସୀଙ୍କୁ କହୁଛେ ସେ ମତେ କାହିଁକି ବ୍ୟାନ୍ କରିଛନ୍ତି। ତାପରେ ମାଇଣ୍ଡ ଗେମ୍କୁ ସାରା ଓଡ଼ିଶାରେ ଲଗେଇବା ପାଇଁ ତାଙ୍କର ତ ବହୁତ ହୋଲ୍ଡ ଅଛି ଏ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ, ସାରା ଓଡ଼ିଶାରେ ମାଇଣ୍ଡ ଗେମ୍କୁ ଲଗାନ୍ତୁ, ତାପରେ ଆମେ ବସିକି ସମାଧାନ କରିବା। କଣ ସମାଧାନ କରିବା ମୁଁ ତ ଜାଣିନାହିଁ, ତଥାପି ସମାଧାନ କରିବା ବୋଲି ତମେ କହୁଛ ଆମେ ବସିବା, କିନ୍ତୁ ଏତିକି ଜାଣିଥାଅ ମୁଁ ରାମକୁ ବିଲକୁଲ ଅପୋଜ କରିନାହିଁ, କୋଉଠି ବି କରିନାହିଁ।